ମାର୍ଚ୍ଚ 27କୁ ପ୍ରତିବର୍ଷ ବିଶ୍ୱ ଥିଏଟର ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ପାଳନ ପାଇଁ ବିଭିନ୍ନ ଆନ୍ତର୍ଜାତୀୟ ଥିଏଟର ଇଭେଣ୍ଟ ଆୟୋଜିତ ହୋଇଛି। ଭାରତ ତାର କଳା ଓ ବଲିଉଡ୍ ପାଇଁ ବିଶ୍ୱବିଖ୍ୟାତ ଏବଂ ବଲିଉଡ୍ରେ ଏହିପରି ଅନେକ କଳାକାର ଅଛନ୍ତି ଯେଉଁମାନେ ଥିଏଟର ଅଭିନୟରୁ ଆସିଛନ୍ତି। କେବଳ ସେମାନଙ୍କର ପ୍ରତିଭା ପାଇଁ ଆଜି ସେମାନେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ବର୍ଷ ବର୍ଷ ଧରି ବଲିଉଡ୍ ମଞ୍ଚରୁ ଅନେକ କଳାକାର ଆମଦାନୀ କରିଛି। ସମୟ ମଧ୍ୟରେ ଥିଏଟର ମାଧ୍ୟମରେ ବଲିଉଡ୍ରେ ପ୍ରବେଶ କରିଥିବା ପାଞ୍ଚ ଜଣ ଅଭିନେତା ଅନ୍ୟତମ। ତେବେ ଆସନ୍ତୁ ଜାଣିବା ସେହି କଳାକାରମାନଙ୍କୁ। ସେମାନେ ହେଲେ ଅପରିକ୍ଷିତ ଖୁରାନା, ସାନିଆ ମଲହୋତ୍ରା, ରଣବୀର ସିଂ, କଙ୍ଗନା ରନାୱତ ଏବଂ ସିଦ୍ଧାନ୍ତ ଚତୁର୍ବେଦୀ। ପ୍ରଥମେ ଆସନ୍ତୁ ଜାଣିବା ଅପରିକ୍ଷିତ ଖୁରାନାଙ୍କ ବିଷୟରେ। ଇତିହାସ ସୃଷ୍ଟି କରିଥିବା ଚଳଚ୍ଚିତ୍ର ଦଙ୍ଗଲର ଏକ ଅଂଶ ହୋଇ ନିଜ ପାଇଁ ଏକ ନାମ ସୃଷ୍ଟି କରିବା ପୂର୍ବରୁ ଅପରିକ୍ଷିତ ଖୁରାନା ଏକ ଥିଏଟର ଗ୍ରୁପ୍ର ଅଂଶ ଥିଲେ। ଏହାପରେ ଏହି ଅଭିନେତା ଟେଲିଭିଜନ ମାଧ୍ୟମରେ କ୍ୟାମେରା ଆଗରେ ନିଜର ଯାତ୍ରା ଆରମ୍ଭ କରିବାକୁ ଯାଇଥିଲେ। ସେ ତାଙ୍କ ବଡ଼ ଭାଇଙ୍କୁ ଅନୁସରଣ କରୁଛନ୍ତି ଏବଂ ଆମେ ନିଶ୍ଚିତ ଯେ ସେ ସୁପର ଷ୍ଟାର୍ଡମ୍ ରାସ୍ତାରେ ମଧ୍ୟ ଅଛନ୍ତି। ଏବେ ଜାଣିବା ସାନିଆ ମଲହୋତ୍ରାଙ୍କ ବିଷୟରେ। ସାନିଆ ମଲହୋତ୍ରା ଅତି କମ୍ ବୟସରୁ ଥିଏଟରରେ ଅଭିନୟ କରିଆସୁଥିଲେ ଏବଂ ସେ ପିଲାବେଳୁ ମଧ୍ୟ ଥିଏଟର ଅଧ୍ୟୟନ କରିଥିଲେ। ସାନିଆଙ୍କ ପାଇଁ ଆଜି ବି ଚଳଚ୍ଚିତ୍ର ଏବଂ ଥିଏଟର ସମାନ୍ତରଳ ଭାବେ ଚାଲିଛି। ଏହି ଅଭିନେତ୍ରୀ ଅମୀର ଖାନ୍ଙ୍କ ଦଙ୍ଗଲ ସହିତ ଏକ ଗ୍ରାଣ୍ଡ ଡେବ୍ୟୁ କରିବା ପୂର୍ବରୁ ତାଙ୍କ କଲେଜ ଦିନରେ ଅନେକ ନାଟକରେ ଅଭିନୟ କରିଥିଲେ ଏବଂ ସେହି ଦିନଠାରୁ ଏହି ପ୍ରତିଭାବାନ ଅଭିନେତ୍ରୀ ଆଉ ପଛକୁ ଚାହିଁନଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ରଣବୀର ସିଂଙ୍କ ସମ୍ପର୍କରେ। ତାଙ୍କର କୌଣସି ପରିଚୟ ଦରକାର ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ରଣବୀର ସିଂ ନିପୁଣ ଅଭିନୟ ଦକ୍ଷତାକୁ ଫ୍ୟାସନ୍କୁ ଫେରାଇ ଆଣିଛନ୍ତି। ଏହା ଯେ ବାଜିରାଓ ମସ୍ତାନୀରେ ଏହି ଅଭିନେତା ଇଣ୍ଡଷ୍ଟ୍ରିରେ ନିଜର ଯୋଗ୍ୟତା ପାଇଛନ୍ତି। ମୁମ୍ବାଇ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ମଧ୍ୟରେ ସେ ଥିଏଟରରେ ସକ୍ରିୟ ଭାବେ କାର୍ଯ୍ୟ କରିଥିଲେ ଏବଂ ଏକାଧିକ ନାଟକ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ରଣବୀର ମଞ୍ଚ ନାଟକ ଜଗତରୁ ବଲିଉଡ୍ର ବହୁ ଚର୍ଚ୍ଚିତ ମୁଖ୍ୟ ଅଭିନେତା ହେବା ପର୍ଯ୍ୟନ୍ତ ଏକ ଦୀର୍ଘ ରାସ୍ତା ଅତିକ୍ରମ କରିଛନ୍ତି। ଏବେ ଆସନ୍ତୁ ଜାଣିବା କଙ୍ଗନା ରନାୱତଙ୍କ ସମ୍ପର୍କରେ। ଗ୍ୟାଙ୍ଗଷ୍ଟର ସହିତ ଡେବ୍ୟୁ କରିଥିବା ସୁନ୍ଦରୀ ଯୁବତୀ ମଧ୍ୟ ଥିଏଟର କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ। ସେ ଅରବିନ୍ଦ ଗୌରଙ୍କ ନିର୍ଦ୍ଦେଶନାରେ ଥିଏଟର କରିଥିଲେ। ସେ ଗିରିଶ କର୍ଣ୍ଣର, ସ୍କ୍ରିପ୍ଟେଡ୍ ତାଲେଦଣ୍ଡା ସମେତ ତାଙ୍କର ଅନେକ ନାଟକରେ ଅଭିନୟ କରିଥିଲେ। ଥିଏଟର ସମୟରେ ଯେତେବେଳେ ତାଙ୍କର ମେଲ୍ କୋଷ୍ଟାର ନିଖୋଜ ହୋଇଗଲେ ସେ ନିଜେ ଜଣେ ପୁରୁଷ ଭୂମିକାରେ ଅଭିନୟ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଦ୍ଧାନ୍ତ ଚତୁର୍ବେଦୀଙ୍କ ବିଷୟରେ। ଡେବ୍ୟୁ କରିବା ପୂର୍ବରୁ ସିଦ୍ଧାନ୍ତ ଚତୁର୍ବେଦୀ ନାଟକ କରୁଥିଲେ ଏବଂ ଥିଏଟର କଳାକାର ଥିଲେ। ସିଦ୍ଧାନ୍ତ 2019ରେ ଏକ୍ସେଲ୍ ଏଣ୍ଟରଟେନମେଣ୍ଟ ଗଲିବୟ ସହିତ ଡେବ୍ୟୁ କରିଥିଲେ, ଯାହା ତାଙ୍କର ପ୍ରଥମ ଅନ୍ସ୍କ୍ରିନ୍ ନୁହେଁ। ଅଭିନେତା ଏକ୍ସେଲ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଏକ ସ୍ପୋର୍ଟସ୍ ଡ୍ରାମା ୱେବ୍ ଶୋ ଇନ୍ସାଇଡ୍ ଏଜ୍ରେ ମଧ୍ୟ ଅଭିନୟ କରିଥିଲେ। ଏହି ଶୋ ଆମାଜନ୍ ପ୍ରାଇମ୍ରେ ଉପଲବ୍ଧ। ତେବେ ଆଗକୁ ଏହି କଳାକାରମାନେ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାକୁ ଅପେକ୍ଷା। ଏହାସହ ଥିଏଟର ଦିବସ ପାଇଁ ସମସ୍ତ କଳାକାରଙ୍କୁ ଆମ ଅର୍ଗସ୍ ପରିବାର ତରଫରୁ ଶୁଭେଚ୍ଛା।